ଜୟ ଜଗନ୍ନାଥ। ଆଜି ହେଉଛି 16 ଜୁଲାଇ ବୁଧବାର। ସକାଳର କରେଣ୍ଟ ଆଫେୟାର୍ସ ମୁଁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ଆପଣଙ୍କ ପାଇଁ ନେଇ ଆସିଛି। ଆଜି ବହୁତ ଗୁଡ଼ିଏ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇଭେଣ୍ଟ ହୋଇଛି। এই ପଏଣ୍ଟ ଗୁଡ଼ାକ ଆପଣ ଜାଣିବା ନିହାତି ଦରକାର। ଆପଣଙ୍କର ଆଗାମୀ ପ୍ରତ୍ୟେକ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜିର ପ୍ରଥମ ଇଭେଣ୍ଟ ବହୁତ ବଡ଼ ଇଭେଣ୍ଟ। ସୋନାଲି ମିଶ୍ର ବିକମ୍ ଫାର୍ଷ୍ଟ ଓମେନ୍ ଲିଡର ଅଫ୍ ଆର୍ପିଏଫ୍। ସୋନାଲି ମିଶ୍ର ଆର୍ପିଏଫ୍ର ଡିଜି ରୂପେ ନିଯୁକ୍ତି ହୋଇଛନ୍ତି, ପ୍ରଥମ ମହିଳା ଡିଜି। ଡିଟେଲ ଜାଣିବା। ଭାରତୀୟ ପୋଲିସ ସେବାର ଜଣେ ବରିଷ୍ଠ ଅଧିକାରୀ ସୋନାଲି ମିଶ୍ରଙ୍କୁ ରେଳ ସୁରକ୍ଷା ବଳର ପ୍ରଥମ ମହିଳା ମହାନିର୍ଦ୍ଦେଶକ ଭାବରେ ମନୋନୀତ କରାଯାଇଛି। ମନୋଜ ଯାଦବଙ୍କ ଅବସର ପରେ ଅଗଷ୍ଟ 1, 2025ରେ ସୋନାଲି ମିଶ୍ର ଦାୟିତ୍ୱ ଗ୍ରହଣ କରିବେ ଏବଂ ଅକ୍ଟୋବର 2026 ପର୍ଯ୍ୟନ୍ତ କାର୍ଯ୍ୟରତ ରହିବେ। ମନେ ରଖିବେ, ଆପଣଙ୍କୁ ଏହି କ୍ୱେଶ୍ଚିନ୍ଟା ପଚରାଯିବ, ଆର୍ପିଏଫ୍ର ପ୍ରଥମ ମହିଳା ଡିଜି କିଏ? ଠିକ୍ ଉତ୍ତର ରହିବ ସୋନାଲି ମିଶ୍ର। ମନେ ରଖିବେ। ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ ଇଭେଣ୍ଟ। ସ୍ନାକ୍ସ ପୋଷଣ ଉପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ଅଭିଯାନ ଆରମ୍ଭ କରିଛି। ଡିଟେଲ ଜାଣିବା। ସାଧାରଣ ସ୍ନାକ୍ସ ପୁଷ୍ଟିକର ବିଷୟବସ୍ତୁ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜୁଲାଇ 15, 2025ରେ ଏକ ଅଭିଯାନ ଆରମ୍ଭ କରିଥିଲା। ଏହି ଅଭିଯାନ ଏମ୍ସ ନାଗପୁରରେ ଆରମ୍ଭ ହୋଇଥିଲା, ଯେଉଁଠାରେ ଲୋକପ୍ରିୟ ଖାଦ୍ୟ ଷ୍ଟଲ୍ ପାଖରେ କ୍ୟାଲୋରି ପୋଷ୍ଟର ରଖାଯାଇଥିଲା। ଏହି ପୋଷ୍ଟର ଗୁଡ଼ିକ ସିଙ୍ଗିଡ଼ା, ବିସ୍କୁଟ, ଜିଲାପି ପରି ସ୍ନାକ୍ସରେ କେତେ ଚିନି, ଚର୍ବି ଏବଂ ଟ୍ରାନ୍ସଫ୍ୟାଟ୍ ଅଛି ତାହା ଦର୍ଶାଇଥାଏ। ନିୟମିତ ଭାବରେ ଏହିଭଳି ଖାଦ୍ୟ ଖାଇଲେ ହୃଦଘାତ, ମଧୁମେହ ଭଳି ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଥାଏ। ଏହା ସ୍ୱାସ୍ଥ୍ୟ ଚେତାବନୀ ମଧ୍ୟ ଅନ୍ତର୍ଭୁକ୍ତ କରିଥିଲା। ମନେ ରଖିବେ। ଏଇଟା ଆଉ ଗୋଟେ ବଡ଼ ଇଭେଣ୍ଟ। ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ 4 ଜଣ ସଦସ୍ୟଙ୍କୁ ରାଜ୍ୟସଭାକୁ ମନୋନୀତ କରିଛନ୍ତି। ଜାଣିବା ବହୁତ ଜରୁରୀ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇଭେଣ୍ଟ। 12 ଜୁଲାଇ 2025ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେନ୍ଦ୍ର ସରକାରଙ୍କର ସୁପାରିଶ କ୍ରମେ ବିଭିନ୍ନ କ୍ଷେତ୍ରରେ 4 ଜଣ ବିଶେଷଜ୍ଞଙ୍କୁ ରାଜ୍ୟସଭାକୁ ମନୋନୀତ ସଦସ୍ୟ ଭାବରେ ନିଯୁକ୍ତ କରିଥିଲେ। ଏହି ନିଷ୍ପତ୍ତି ସଂସଦରେ ଆଇନଗତ, ସାମାଜିକ, ଐତିହାସିକ ଏବଂ କୂଟନୈତିକ ପୃଷ୍ଠଭୂମିର ମୂଲ୍ୟବାନ ସ୍ୱରକୁ ଯୋଗାଯୋଗ କରିଥାଏ। ମନେ ରଖିବେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 4 ଜଣଙ୍କୁ ରାଜ୍ୟସଭାକୁ ମନୋନୀତ କରିଛନ୍ତି। ଏବେ ସେହି 4 ଜଣଙ୍କର ନାଁ ଜାଣିବା। ନୂତନ ଭାବେ ମନୋନୀତ ହୋଇଥିବା 4 ଜଣ ସଦସ୍ୟ ହେଉଛନ୍ତି, 1 ନମ୍ବରରେ ଉଜ୍ଜ୍ୱଳ ନାମିକ। ସେ ଜଣେ ଉଚ୍ଚ ପ୍ରୋଫାଇଲ କ୍ରିମିନାଲ ଲୟାର ପାଇଁ ଜଣାଶୁଣା, ସେ ମନୋନୀତ ହୋଇଛନ୍ତି। 2 ନମ୍ବରରେ ସି ସଦାନନ୍ଦ ମାଷ୍ଟର ଜଣେ ସାମାଜିକ କର୍ମୀ, ଶିକ୍ଷକ ଏବଂ ନିଜର ସ୍ଥିରତା ଯୁବ ସଶକ୍ତିକରଣ ପାଇଁ କାର୍ଯ୍ୟ ପାଇଁ ଜଣାଶୁଣା। 3 ନମ୍ବରରେ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲ, ସେ ଜଣେ ବରିଷ୍ଠ କୂଟନୈତିଜ୍ଞ ତଥା ପୂର୍ବତନ ବୈଦେଶିକ ସଚିବ, ଯିଏକି G20ର ସଭାପତିତ୍ୱ ସମୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 4 ନମ୍ବରରେ ଡକ୍ଟର ମୀନାକ୍ଷୀ ଜୈନ, ଯିଏକି ଶିକ୍ଷା, ରାଜନୈତିକ ବିଜ୍ଞାନ ଏବଂ ସାହିତ୍ୟରେ ଜଣେ ସମ୍ମାନିତ ଐତିହାସିକ ତଥା ଆକାଡେମିକ ବିଶେଷଜ୍ଞ। ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ ଇଭେଣ୍ଟ। LICର ନୂଆ CEO MD ରୂପେ ନିଯୁକ୍ତି ହୋଇଛନ୍ତି। ତା ଡିଟେଲଟା କହୁଛି। ବହୁତ ବଡ଼ ଇଭେଣ୍ଟ, ଆପଣ ଜାଣିବା ନିହାତି ଦରକାର। ଭାରତ ସରକାର R ଡୋରାଇସ୍ୱାମୀଙ୍କୁ ନୂତନ MD ତଥା LICର CEO ଭାବରେ ନିଯୁକ୍ତି କରିଛନ୍ତି। LIC ହେଉଛି ଭାରତର ସର୍ବୋଚ୍ଚ ବୀମା କମ୍ପାନୀ, ଆଉ ସିଏ ମଧ୍ୟବର୍ତ୍ତୀ CEO ସନି ପାଲ ଭାନୁଙ୍କ ସ୍ଥାନରେ ଅଗଷ୍ଟ 2028 ପର୍ଯ୍ୟନ୍ତ ଏହି ଭୂମିକାରେ କାର୍ଯ୍ୟ କରିବେ। LICର ନେତୃତ୍ୱ ଏବଂ ଭବିଷ୍ୟତର ଅଭିବୃଦ୍ଧି ପାଇଁ ଏହି ନିଯୁକ୍ତି ଗୁରୁତ୍ୱପୂର୍ଣ୍ଣ। ନାଁଟା ମନେ ରଖିବେ, R ଡୋରାଇସ୍ୱାମୀ ନୂଆ LICର CEO MD। ଏଇଟା ଆଉ ଗୋଟେ ବଡ଼ ଇଭେଣ୍ଟ। କ୍ରିକେଟର ବହୁତ ବଡ଼ ଗୋଟେ ଇତିହାସ। ଟେଷ୍ଟ କ୍ରିକେଟ ଇତିହାସରେ ସର୍ବନିମ୍ନ ସମ୍ପୂର୍ଣ୍ଣ ଇନିଂସ ଟୋଟାଲ ତାଲିକା। ଡିଟେଲ ଜାଣିବା। 14 ଜୁଲାଇ 2025ରେ କିଙ୍ଗଷ୍ଟୋନର ସାବିନା ପାର୍କରେ ଅନୁଷ୍ଠିତ ତୃତୀୟ ଟେଷ୍ଟ ମ୍ୟାଚରେ ୱେଷ୍ଟଇଣ୍ଡିଜ ତାର ଦ୍ୱିତୀୟ ଇନିଂସରେ ମାତ୍ର 27 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଟେଷ୍ଟ କ୍ରିକେଟ ଇତିହାସରେ ଏହା ବର୍ତ୍ତମାନର ଦ୍ୱିତୀୟ ସର୍ବନିମ୍ନ ସେକେଣ୍ଡ ଇନିଂସ ଭାବରେ ରେକର୍ଡ ହୋଇଛି। 1955 ମସିହାରେ ନ୍ୟୁଜିଲାଣ୍ଡ ମାତ୍ର 26 ରନରେ ଅଲ୍ ଆଉଟ୍ ହୋଇଥିଲା। ୱେଷ୍ଟଇଣ୍ଡିଜ ତାଠୁ 1 ରନ୍ ଅଧିକ କରିକି 2 ନମ୍ବରରେ ରହିଛି। ମନେ ରଖିବେ। ଏଇଟା ଆଉ ଗୋଟେ ବଡ଼ ଇଭେଣ୍ଟ। ICC ଆମର ଜୁନ 2025 ପାଇଁ ପ୍ଲେୟାର ଅଫ୍ ଦି ମନ୍ଥ ଡିକ୍ଲେୟାର କରିଛି। ଡିଟେଲରେ ଜାଣିବା। ମାଥ୍ୟୁସ୍ ଆଉ ମାକ୍ରମ୍ ଏହି ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ ପାଇଁ ସେମାନଙ୍କର ଉତ୍କୃଷ୍ଟ ପ୍ରଦର୍ଶନକୁ ସ୍ୱୀକୃତି ଦେଇ ICC ଜୁନ 2025 ପାଇଁ ପ୍ଲେୟାର ଅଫ୍ ଦି ମନ୍ଥ ଇଡନ୍ ମାକ୍ରମ୍ ଏବଂ ହେଲି ମାଥ୍ୟୁସ୍କୁ ଘୋଷଣା କରିଛି। ଉଭୟ ଖେଳାଳି
ତାଙ୍କ ଦଳ ପାଇଁ ପ୍ରମୁଖ ମ୍ୟାଚ୍ ଜିତିବାରେ ସାହାଯ୍ୟ କରିବା ସହିତ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ପଡ଼ିଆରେ ମହାନ ଦକ୍ଷତା ଏବଂ ନେତୃତ୍ୱ ପ୍ରଦର୍ଶନ କରିଥିଲେ। ମନେ ରଖିବେ ପ୍ଲେୟାର ଅଫ୍ ଦି ମନ୍ଥ ଜୁନ୍ ମାକ୍ରମ୍ ଆଉ ମାଥ୍ୟୁସ୍। ଏଇଟା ଆଉ ଗୋଟେ ବଡ଼ ଇଭେଣ୍ଟ। ଭାରତ ବିଶ୍ୱର ପ୍ରଥମ ପାରମ୍ପରିକ ଜ୍ଞାନ ଡିଜିଟାଲ ଲାଇବ୍ରେରୀ ଆରମ୍ଭ କରିଛି। ତାକୁ WHO ମଧ୍ୟ ମାନ୍ୟତା ଦେଇଛି। ଡିଟେଲରେ ଜାଣିବା। 12 ଜୁଲାଇ 2025ରେ ଭାରତ ସର୍ବପ୍ରଥମ ପାରମ୍ପରିକ ଜ୍ଞାନ ଡିଜିଟାଲ ଲାଇବ୍ରେରୀ TKDL ଉନ୍ମୋଚନ କରି ଏକ ପ୍ରମୁଖ ବିଶ୍ୱସ୍ତରୀୟ ମାଇଲ ଖୁଣ୍ଟ ହାସଲ କରିଛି। AI ଉପକରଣ ଦ୍ୱାରା ସମର୍ଥିତ ଏହି ଡିଜିଟାଲ ପ୍ଲାଟଫର୍ମ ଭାରତର ପ୍ରାଚୀନ ମେଡିସିନ ପ୍ରଣାଳୀକୁ ସଂରକ୍ଷଣ ଏବଂ ବଢ଼ାଇବାରେ ସାହାଯ୍ୟ କରିବ। ଆୟୁଷରେ ଭାରତର AIର ବ୍ୟବହାରକୁ WHO ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ ସ୍ୱୀକୃତି ଦେଇଛି। ଏଇଟା ଆଉ ଗୋଟେ ବଡ଼ ଇଣ୍ଟରନ୍ୟାସନାଲ ଇଭେଣ୍ଟ। ଓପନ୍ AI ଗୁଗୁଲ ଆନ୍ଥ୍ରୋପିକ୍ସ ଆକ୍ସାଇକୁ US ପ୍ରତିରକ୍ଷା ଠାରୁ $200 ମିଲିୟନ ଏକ ଚୁକ୍ତିନାମା ହୋଇଛି। ଡିଟେଲରେ ଜାଣିବା। ଆମେରିକାର ପ୍ରତିରକ୍ଷା ବିଭାଗ ଓପନ୍ AI ଗୁଗୁଲ ଆନ୍ଥ୍ରୋପିକ୍ସ ଏବଂ ଆକ୍ସାଇ ପାଇଁ ପ୍ରତ୍ୟେକଙ୍କ ସହ $200 ମିଲିୟନ ଏକ ନୂତନ ଚୁକ୍ତିନାମା ଘୋଷଣା କରିଛି। ଏହି କମ୍ପାନୀଗୁଡ଼ିକ ସାମରିକ କାର୍ଯ୍ୟକଳାପରେ ଉନ୍ନତି ଆଣିବା ଏବଂ ଜାତୀୟ ସୁରକ୍ଷାକୁ ମଜବୁତ କରିବା ପାଇଁ AI ସିଷ୍ଟମ ଗଠନ କରିବାରେ ସାହାଯ୍ୟ କରିବେ, ଯାହାକି ଜଟିଳ କାର୍ଯ୍ୟଗୁଡ଼ିକୁ ଅତି ସହଜରେ କରିପାରିବ। ମନେ ରଖିବେ ଭେରି ଇମ୍ପୋର୍ଟାଣ୍ଟ, ବହୁତ ବଡ଼ ଇଣ୍ଟରନ୍ୟାସନାଲ ଇଭେଣ୍ଟ। ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇଭେଣ୍ଟ। E5 ଫର୍ ଟ୍ରାଏଲ୍ସ, E10 ଫର୍ ଲଞ୍ଚ ଫର୍ ଇଣ୍ଡିଆନ ବୁଲେଟ୍ ଟ୍ରେନ୍। ଡିଟେଲରେ ଜାଣିବା। ଭାରତରେ ବୁଲେଟ୍ ଟ୍ରେନ୍ ଉପରେ ବହୁତ ବଡ଼ ଇଭେଣ୍ଟ ଏଇଟା। 230 ଦଶକ ଆରମ୍ଭରୁ ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ଅଂଶ ଭାବେ ନୂତନ E10 ଶିଙ୍କାନସେନ୍ ଟ୍ରେନ୍ ଲଞ୍ଚ ହେବ। ଜାପାନ ବାହାରେ ଭାରତ E10 ବ୍ୟବହାର କରିବାରେ ପ୍ରଥମ ଦେଶ ହେବ। ମନେ ରଖିବେ ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟ ମୁମ୍ବାଇରୁ ଅହମ୍ମଦାବାଦ ଯାଏଁ ହେଉଛି। ଆଉ ଏହି ସମୟରେ ପୁରାତନ E5 ଟ୍ରେନ୍ ପରୀକ୍ଷା ଉଦ୍ଦେଶ୍ୟରେ 2026ରେ ଭାରତରେ ପହଞ୍ଚିବ। ଉଭୟ ଦେଶକୁ ଚୂଡ଼ାନ୍ତ ରୋଲ୍ଆଉଟ୍ ପାଇଁ ପ୍ରସ୍ତୁତ କରିବାକୁ ସାହାଯ୍ୟ କରିବ। ମନେ ରଖିବେ ଏଇଥିରେ ଆପଣଙ୍କର ଦୁଇଟା କୋଶ୍ଚିନ୍। ଭାରତ ଆଉ ଜାପାନ ମିଶିକି ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟ ଆରମ୍ଭ କରୁଛନ୍ତି, ଆଉ ଭାରତର ମୁମ୍ବାଇରୁ ଅହମ୍ମଦାବାଦ ପ୍ରଥମ ବୁଲେଟ୍ ଟ୍ରେନ୍ ଚାଲିବ। ଆଉ ଗୋଟେ ବଡ଼ ଇଭେଣ୍ଟ ପ୍ରକ୍ରିୟାକୃତ ଆଳୁ ଉତ୍ପାଦନରେ ଗୁଜରାଟ ଭାରତକୁ ଆଗେଇ ନେଇଛି। ଡିଟେଲରେ ଜାଣିବା। 2024-25ରେ ଗୁଜରାଟ ରାଜ୍ୟ ପ୍ରକ୍ରିୟାକୃତ ଆଳୁ ଉତ୍ପାଦନରେ ଭାରତର ଅଗ୍ରଣୀ ଉତ୍ପାଦକ ହେଲା। ଫ୍ରେଞ୍ଚ ଫ୍ରାଏଡ୍ ଚିପ୍ସ ତିଆରିରେ ବହୁଳ ଭାବରେ ବ୍ୟବହୃତ ହେଉଥାଏ ଆଳୁ। ଏହି ବିକାଶ ଆମଦାନୀ ଉପରେ ଦେଶର ନିର୍ଭରଶୀଳତାକୁ ହ୍ରାସ କରିବାରେ ସାହାଯ୍ୟ କରିବ ଏବଂ ଉନ୍ନତ ଚାଷ ପ୍ରଣାଳୀ ଯୋଗୁଁ ନୂତନ ରପ୍ତାନି ସମ୍ଭାବନା ମଧ୍ୟ ସୃଷ୍ଟି କରୁଛି। ମନେ ରଖିବେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଆମର ଫ୍ରେଞ୍ଚ ଫ୍ରାଏଡ୍ ଆଉ ଚିପ୍ସରେ ଆଳୁ ବ୍ୟବହାର ହୋଇଥାଏ। ଏଇଟା ଆଉ ଗୋଟେ ବଡ଼ ଇଭେଣ୍ଟ। ସିକିମ୍ ଭାରତର ପ୍ରଥମ ଡିଜିଟାଲ ନାମାର୍ଡ ଗ୍ରାମ ଖୋଲିଲା। ଡିଟେଲରେ ଜାଣିବା। ବହୁତ ବଡ଼ ଇଭେଣ୍ଟ। ସିକିମ୍ର ପାକିଂ ଜିଲ୍ଲାର ୟାକ୍ଟେନ୍ ଗ୍ରାମକୁ ଭାରତର ପ୍ରଥମ ଡିଜିଟାଲ ନାମପତ୍ର ଗ୍ରାମ ଭାବରେ ଘୋଷଣା କରାଯାଇଛି। ଏହି ପ୍ରକଳ୍ପ ସୁଦୂର ଶ୍ରମିକମାନଙ୍କ ପାଇଁ ଶାନ୍ତିପୂର୍ଣ୍ଣ ପର୍ବତ ସେଟିଂରେ ରହିବା ଏବଂ କାର୍ଯ୍ୟ କରିବା ପାଇଁ ଏକ ସ୍ଥାନ ପ୍ରଦାନ କରିଥାଏ ଏବଂ ବ୍ରଡବ୍ୟାଣ୍ଡ ସଜ୍ଜିତ ହୋମ୍ ଷ୍ଟେସ୍ ମାଧ୍ୟମରେ ସ୍ଥାନୀୟ ପରିବାରକୁ ନିୟମିତ ରୋଜଗାର କରିବାରେ ସାହାଯ୍ୟ କରିଥାଏ। ମନେ ରଖିବେ ବହୁତ ବଡ଼ ଇଭେଣ୍ଟ। ଆଜିର ସକାଳର ଟପ୍ କରେଣ୍ଟ ଆଫେୟାର୍ସ ଏଇଠି ସରିଲା। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଲାଇକ୍ କରିବେ। ସମସ୍ତ ସାଙ୍ଗସାଥି ପ୍ରତ୍ୟେକ ଓଡ଼ିଶାବାସୀ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଥିବା ଛାତ୍ରଛାତ୍ରୀଙ୍କ ପାଖକୁ ନିଶ୍ଚିତ ରୂପେ ସେୟାର କରିବେ। ଆଉ ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ ଇମ୍ପୋର୍ଟାଣ୍ଟ ଜିକେ, କରେଣ୍ଟ ଆଫେୟାର, ସ୍ପୋର୍ଟସ ଆଫେୟାର, ୱାର୍ଲଡ ଆଫେୟାର, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ନୋଟିଫିକେସନ୍ ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।